ଭିଜିଲାନ୍ସ ଜାଲରେ କଟକ ଷଷ୍ଠ ବାଟାଲିୟନ ସିପାହୀ ସହଦେବ ପରିଡ଼ା। ଆୟ ବର୍ବୃତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ସହଦେବଙ୍କ କଟକ ଘର ସମେତ ପାଞ୍ଚଟି ସ୍ଥାନରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ। ତାଙ୍କ ବିରୋଧରେ କଟକ ଭିଜିଲାନ୍ସ ସ୍ପେଶାଲ ଜଜ୍ କୋର୍ଟ ସର୍ଚ୍ଚ ୱାରେଣ୍ଟ ଜାରି କରିଥିଲେ। ରେଡ୍ରେ 3 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟରଙ୍କ ସହ ଅନ୍ୟ ଅଧିକାରୀ ଓ କର୍ମଚାରୀ ସାମିଲ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା 2,94,60,000 ନଗଦ ଟଙ୍କା, 4ଟି ଚାରିଚକିଆ ଓ 17ଟି ବ୍ୟାଙ୍କ ପାସ୍ବୁକ୍ ଜବତ କରାଯାଇଛି। ସେପଟେ ଗଜପତିରେ ମଧ୍ୟ ନାରାୟଣପୁର ରେଞ୍ଜର ରାୟଗଡ଼ା ବ୍ଲକରେ କାର୍ଯ୍ୟରତ ଫରେଷ୍ଟର ଗଣେଶ ପ୍ରଧାନଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବର୍ବୃତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ହରିଶ୍ଚନ୍ଦ୍ରପୁର ସ୍ଥିତ ବାସଭବନ ସହ ପାଳାଖେମୁଣ୍ଡି ସ୍ଥିତ ଘରେ ରେଡ୍ ଚାଲିଛି। ଏକକାଳୀନ 3ରୁ 4ଟି ସ୍ଥାନରେ ଚାଲିଛି ଚଢ଼ାଉ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ 2ଟି ସ୍ଥାନରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ଗଜପତିରୁ ମଧ୍ୟ ଆମ ପ୍ରତିନିଧି ଯୋଡ଼ିଛନ୍ତି, କଟକରୁ ବିଶ୍ୱଜିତ ମଧ୍ୟ ଅଛନ୍ତି। ବିଶ୍ୱଜିତ, ଖାସ କରି ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଜବତ କଲାଣି ଟିମ୍ ଏବଂ ଟିମ୍ରେ କେଉଁ ଅଧିକାରୀମାନେ ସାମିଲ ହୋଇଛନ୍ତି? ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଓଏସ୍ଏପି ବାଟାଲିୟନର ଯେଉଁ ସିପାହୀ ରହିଛନ୍ତି ସହଦେବ ପରିଡ଼ା, ତାଙ୍କ ଘରେ ଏବେ ଭିଜିଲାନ୍ସ ରେଡ୍ ଚାଲିଛି। 9 ଜଣିଆ ଟିମ୍ ଏବେ ରେଡ୍ କରୁଛନ୍ତି। ନିଶ୍ଚିତ ଭାବରେ ସେ ଦୃଶ୍ୟ ପ୍ରଥମେ ଆପଣଙ୍କୁ ଦେଖେଇବି। ଇଏ ହେଉଛି ସେଇ ଘର ଯେଉଁଠି ସହଦେବ ପରିଡ଼ାଙ୍କ ବାସଭବନ ରହିଛି, ସେଠାରେ ଏବେ ଟିମ୍ ରେଡ୍ କରୁଛି ଏବଂ ପାଖାପାଖି 9 ଜଣିଆ ଟିମ୍ ଏଠାରେ ରେଡ୍ରେ ନିୟୋଜିତ ହୋଇଛନ୍ତି। ଏବଂ ଇଏ ଘଟଣା ଯଦି ଦେଖିବା, ପାଖାପାଖି ଯେଉଁ ନଗଦ କ୍ୟାସ୍ ଆପଣ ଦେଖୁଛନ୍ତି 2,94,000 ଟଙ୍କା, ତା ସହିତ କିଛି ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ତା ସହିତ 4ଟି ପ୍ଲଟ୍ ମଧ୍ୟ ଠାବ କରାଯାଇଛି ଏବଂ 4ଟା 2ଚକିଆ ଯାନ ମଧ୍ୟ ଠାବ କରାଯାଇଛି ଏବଂ 17ଟା ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସହଦେବଙ୍କର ରହିଥିବା ମଧ୍ୟ ସୂଚନା ରହିଛି। କିନ୍ତୁ ସହଦେବଙ୍କ କହିବା କଥା ମୋତେ ଉଦ୍ଦେଶ୍ୟମୂଳକ ଭାବରେ ଏଭଳି ଫସାଯାଇଛି, କିନ୍ତୁ ସେଭଳି ଆୟୁର୍ବାଦ ସମ୍ପତ୍ତି ମୋ କତିରେ କୌଣସି ନାହିଁ, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବେ ମୋତେ ଫସାଯାଇଛି ବୋଲି ସେ ଅଭିଯୋଗ କରୁଛନ୍ତି। ଯେହେତୁ କିଛି ମୁଷ୍ଟିମେୟ ଅଫିସର ଅଛନ୍ତି, ତାଙ୍କ ବିରୁଦ୍ଧରେ ଏଭଳି ଷଡ଼ଯନ୍ତ୍ର କରିଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ସେ ଭାବେ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟାବାସୀ ଏଠାରେ ଉପସ୍ଥିତ ମଧ୍ୟ ଅଛନ୍ତି। ଆଉ ଗୋଟିଏ ଘରର ମଧ୍ୟ ଦୃଶ୍ୟ ଦେଖେଇବି। ଇଏ ମଧ୍ୟ ଆଉ ଗୋଟିଏ ଦୃଶ୍ୟ ଯେଉଁଠି ତାଙ୍କର ଟିମ୍ ରହିଛନ୍ତି, ଭିଜିଲାନ୍ସର ଟିମ୍ ରହିଛନ୍ତି, ଚଢ଼ାଉ କରୁଛନ୍ତି। ଏବଂ ଆପଣଙ୍କ ଜାଣିଥିବେ ସହଦେବଙ୍କ ଘର ଯେଉଁ ରହିଛି ପୁରୀ, ସେଠାରେ ମଧ୍ୟ ରେଡ୍ କରାଯାଉଛି ଏବଂ ମାଳତୀ ପାଟପୁରରେ ତାଙ୍କର ଘର ରହିଛି, ସେଠାରେ ମଧ୍ୟ ରେଡ୍ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ଆଜି ରେଡ୍ କରାଯାଉଛି। ଏବଂ ସହଦେବଙ୍କର କେତେ ରହିଛି ସମ୍ପତ୍ତି ଏବଂ କ'ଣ ରହିଛି ତାଙ୍କର ବିରୋଧରେ ଯେଉଁ ଅଭିଯୋଗ ରହିଥିଲା, କେତେ ସତ୍ୟତା ରହିଛି, ଏସବୁ ତଦନ୍ତ କରାଯିବ। କିନୁ ବଡ଼ କଥା, ଏବେ ଯାହା ସୂଚନା ଆସୁଛି, ପାଖାପାଖି 2,94,600 ଟଙ୍କା ନଗଦ କ୍ୟାସ୍ ଆପଣ ଦେଖିପାରୁଥିବେ ଜବତ କରାଯାଇଛି। ତା ସହିତ କିଛି ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି, 17ଟି ବ୍ୟାଙ୍କ ପାସ୍ବୁକ୍ ମଧ୍ୟ ଜବତ କରାଯାଇଛି। ସବୁ ତଦନ୍ତ ଚାଲିଛି, କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ କ'ଣ ଅଭିଯୋଗ ଆସୁଛି ଯେ କେଉଁ ଉପାୟରେ ଇଏ ଆୟ ବର୍ବୃତ ସମ୍ପତ୍ତି ଠୁଳ କରିଛନ୍ତି ସିପାହୀ ଜଣେ। ତାଙ୍କ ପାଖରୁ ଯଦି ଏତେ ପରିମାଣର ଟଙ୍କା ଆସୁଛି, ତାହେଲେ ଉପରିସ୍ଥ ଅଧିକାରୀମାନେ ବାସ୍ତବିକ ଭାବରେ ଇଏ ଘଟଣା ବିଷୟରେ ଜାଣିଛନ୍ତି ନା ନାହିଁ? କେତେ ଦିନ ଧରି ଏଭଳି ସେ ଟଙ୍କା ଠୁଳ କରୁଥିଲେ, ଏନେଇ କୌଣସି ସୂଚନା ଆସୁଛି କି? ଦେଖନ୍ତୁ, ଏସବୁ ତ ଆକଳନ ଚାଲିଛି, କେତେ ଟଙ୍କା ତାଙ୍କ କତିରେ ରହିଥିଲା ନିଶ୍ଚିତ ଭାବରେ କହିପାରିବା। ପାଖାପାଖି ଯେଉଁ ସିଜର ହେଇଛି, ପାଖାପାଖି 9,42,000 ଟଙ୍କା ଏପର୍ଯ୍ୟନ୍ତ ଠାବ କରିସାରିଛି ଭିଜିଲାନ୍ସ ଟିମ୍। 9,42,000 ଟଙ୍କାର ଠାବ କରିସାରିଛି, କିନ୍ତୁ ବଡ଼ କଥା, ଯେଉଁ 4ଟି ପ୍ଲଟ୍ ରହିଛି ତାର ଆକଳନ କରାଯିବ, ସେ ପ୍ଲଟ୍ର ଦାମ୍ କେତେ ରହିଛି ଏସବୁ ଆକଳନ କରାଯିବ। ନିଶ୍ଚିତ ଭାବରେ କହିପାରିବା ଏସବୁ କେତେ ଟଙ୍କା ଏବଂ କେଉଁଠୁ ଆଣୁଥିଲେ, ଏବଂ ସିଏ ଯେହେତୁ ଜଣେ ସିପାହୀ, ତାଙ୍କର ଦରମା କେତେ ରହିଥିଲା ଏବଂ ଯେଉଁ ଅଭିଯୋଗ ରହିଥିଲା ତାଙ୍କ କତିରେ ଆୟୁର୍ବେଦ ସମ୍ପତ୍ତି ରହିଛି, ଏସବୁ ସତ୍ୟତା କେତେ ରହିଛି ନିଶ୍ଚିତ ଭାବରେ ଏସବୁ ତଦନ୍ତ ପରେ କିନ୍ତୁ ଜଣାପଡ଼ିବ। କିନ୍ତୁ ବଡ଼ କଥା, ତାଙ୍କର ଯେଉଁ ପ୍ଲଟ୍ ଗୁଡ଼ିକ ରହିଛି, ଯେହେତୁ ତାଙ୍କର ଦରମା କେତେ ଥିଲା, ଏସବୁ ପ୍ଲଟ୍ କେଉଁଠୁ ଆଣିଲେ ଏବଂ ଏସବୁ କେମିତି ଆଣିଲେ ସେସବୁ ତଦନ୍ତ କରାଯାଉଛି। ଆପଣ ଜାଣିଥିବେ ତାଙ୍କର ଯେଉଁ ଘର ସବୁ ଯେତେଟା ଘର ରହିଛି ସବୁ ସର୍ଚ୍ଚ କରାଯାଉଛି ଏବଂ ଗଡ୍ରେଜ୍ଠୁ ଆରମ୍ଭ କରି ସମସ୍ତ ଆବାସପତ୍ର ମଧ୍ୟ, ତାଙ୍କର କାଗଜପତ୍ର, ଜମିପଟା ଏସବୁକୁ ଜବତ କରାଯାଉଛି। ତାପରେ କେତେ ଟଙ୍କା ସମୁଦାୟ ହେବ ଏହାକୁ ପରବର୍ତ୍ତୀ ଅବସ୍ଥାରେ ଜାଣିବା, କିନ୍ତୁ ବଡ଼ କଥା ହେଉଛି ଏସବୁ ଟଙ୍କା ଜଣେ ସିପାହୀ
କେଉଁଠୁ ଆଣୁଥିଲେ ଏବଂ ସେସବୁର କଥା ଯଦି କହିବା ନିଶ୍ଚିତ ଭାବରେ ଯେଉଁ ଆପଣ ଦେଖୁଥିବେ ଯେଉଁ ଟ୍ରଙ୍କ ଗୁଡ଼ିକ ଯେଉଁ ଗଡ଼୍ରେଜ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଖୋଲାଯାଉଛି ଏବଂ ସେଠୁ ମଧ୍ୟ କିଛି ଆହୁରି ଅଧିକ ତଥ୍ୟ ଏବଂ ଅଧିକ ଟଙ୍କା ଆସିପାରେ ବୋଲି ଆପଣଙ୍କର ସୁନା ଗହଣା ରହିଥିବା ମଧ୍ୟ ବିଜନେସ୍ ଟିମ୍ ଆକଳନ କରିଛି ଯେ ଜଣେ ସିପାହୀ କେଉଁ ମାଧ୍ୟମରେ ଏଭଳି ଆବିର୍ଭୁତ ସମ୍ପତ୍ତି ଠୁଳ କରୁଥିଲେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି ବର୍ତ୍ତମାନ ଗଜପତି ଯିବା ଜିତେନ୍ଦ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଜିତେନ୍ଦ୍ର ବାସ୍ତବିକ ଭାବରେ ଯେଉଁ କଥା କୁହାଯାଉଛି ବା ଦୁଇରୁ ଚାରୋଟି ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଇଛି ବାସ୍ତବିକ ଏତିକି ସ୍ଥାନ ରହିଛି ନା ଆଉ କୌଣସି ସ୍ଥାନରେ ମଧ୍ୟ ଟିମ୍ ଚଢ଼ାଉ କରୁଛି ଆଉ କେତୋଟି ଟିମ୍ରେ କେଉଁ ସବୁ ଅଧିକାରୀ ଅଛନ୍ତି ସାମିଲ ଦେଖନ୍ତୁ ଚିନ୍ମୟୀ ଆଜି ସକାଳୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଚାରିଗୋଟି ଟିମ୍ କରିକି ଯେଉଁ ଗଣେଶ ପ୍ରଧାନ ଅଛନ୍ତି ଫରେଷ୍ଟ ତାଙ୍କ ପୈତୃକ ବାସଭବନ ସହ ତାଙ୍କ ଅଫିସ୍ ନୂଆଗଡ଼ସ୍ଥିତ ଅଫିସ୍ରେ ମଧ୍ୟ ଏବଂ ତାଙ୍କର ଯେଉଁ ପାଳାକ୍ଷଣ ଠାରୁ ମାତ୍ର 5 କିଲୋମିଟର ଥିବା ପୁରୁଣାପାଟନାସ୍ଥିତ ଯେଉଁ ନିଜ ଘର ଅଛି ସେହି ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି ବର୍ତ୍ତମାନ ଆଜି ଯଦି କହିବା ମୁଁ ବର୍ତ୍ତମାନ ଅଛି ଯେଉଁ ପାଳାକ୍ଷଣସ୍ଥିତ ଗାନ୍ଧୀନଗର ସ୍ଥିତ ଯେଉଁ ଭଡ଼ା ଘରେ ରହୁଥିଲେ ଗଣେଶ ପ୍ରଧାନ ସେହି ତାଙ୍କ ଘରେ ଭିଜିଲାନ୍ସର ଯେଉଁ ପାଳାଖିଣ୍ଡି ଏବଂ ବ୍ରହ୍ମପୁରର ଭିଜିଲାନ୍ସ ଟିମ୍ ଦୁଇଟି ଟିମ୍ ମିଶି ଚଢ଼ାଉ କରୁଛନ୍ତି ଏବଂ ଯଦି କହିବା ବ୍ୟାଙ୍କ ପାସ୍ବୁକ୍ ସହ ପୋଷ୍ଟ ଅଫିସର ପାସ୍ବୁକ୍ କିଛି ନଥିପତ୍ର ମଧ୍ୟ ଭିଜିଲାନ୍ସ ବିଭାଗ ହାତରେ ଲାଗିଛି ଏବଂ କିଛି ସୁନା ଗହଣା ସହ ଟଙ୍କା ମଧ୍ୟ କିଛି ହାତରେ ଲାଗିଛି ଏବଂ ଯଦି ଗୋଟିଏ ସମୁଦାୟ ଯଦି ଗୋଟିଏ ଯଦି କହିବା ଏହିସବୁ ଜାଗା ଆଉ ଯେଉଁ ଜମିର ଜାଗା ସବୁ ଆସୁଛି ଏବଂ ଯେଉଁ ନାମରେ ବ୍ୟାଙ୍କ ପାସ୍ବୁକ୍ ମଧ୍ୟ ଅଛି ସେ ତାହା ସହ ପ୍ରାଥମିକ ତଦନ୍ତ ଯାହା ଭିଜିଲାନ୍ସ ବିଭାଗ କରୁଛି ତାହା ସ୍ପଷ୍ଟ କରିହେଉନି କିନ୍ତୁ ନିଶ୍ଚିତ ଭାବରେ ତାହା ସେ ଗଣେଶ ପ୍ରଧାନର ନା ଆଉ କାହାର ଏହିସବୁ ଜମି ଏବଂ ସେ କେତେ ଟଙ୍କା ଦରମା ପାଉଥିଲେ ଏହିସବୁ ଜମିର କେତେ କ'ଣ ଆକଳନ କରିବେ ତାହା ପରବର୍ତ୍ତୀ ସମୟରେ ନିଶ୍ଚୟ ଜଣାପଡ଼ିବ କିନ୍ତୁ ଗୋଟିଏ ବଡ଼ ପ୍ରଶ୍ନ କିଛି ଟଙ୍କା ସମ୍ପତ୍ତି ଠୁଳ କରାଯାଇଛି କି ବର୍ତ୍ତମାନ ସୁଦ୍ଧା କିଛି ନଗଦ କ୍ୟାସ୍ ଏମିତି କିଛି ମିଳୁଛି କି ତାଙ୍କ ପାଖରୁ ହଁ ନିଶ୍ଚିତ ଭାବରେ ଚିନ୍ମୟ ବର୍ତ୍ତମାନ ସୁଦ୍ଧା 142 ଗ୍ରାମ ସୁନା ଗହଣା ମିଳିଛି ଏବଂ 34,000 ଟଙ୍କାରୁ ଅଧିକ ଟଙ୍କା ମଧ୍ୟ ମିଳିଛି ତା ସହ ଅଧିକ ଜମିବାଡ଼ି ପଟ୍ଟାର ଯେଉଁ ଜମି ଅଛି ସେ ଜମିର କାଗଜପତ୍ର ସହ ତଦନ୍ତ କରାଯାଉଛି ଏବଂ ତା ସହ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ସହ ପାସ୍ବୁକ୍ ମଧ୍ୟ ତଦନ୍ତ କରୁଛନ୍ତି ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଚିନ୍ମୟ ନିଶ୍ଚିତ ଭାବରେ ଜିତେନ୍ଦ୍ର ନଜର ରହିବ ଯେ ଆଉ କେତେ ଜାଗାରେ ଏମିତି ଜମି ରହିଛି ଏବଂ ଆଉ କେଉଁ ମାଧ୍ୟମରେ ସେ ଆୟବର୍ଭୂତ ସମ୍ପତ୍ତି ଠୁଳ କରୁଥିଲେ ୟା ଉପରେ ମଧ୍ୟ ନଜର ରହିବ ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବାରିକ ଆମ ପ୍ରତିନିଧି ଗଜପତିରୁ ଆମ ସହିତ ଯୋଡ଼ିଥିଲେ ଫରେଷ୍ଟରଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରିଛି ଏ ବାବଦରେ ଅଧିକ ସୂଚନା ଦେଉଥିଲେ ଏବଂ ଏହା ସହିତ କଟକରୁ ମଧ୍ୟ ବିଶ୍ୱଜିତ ଆମ ସହିତ ଯୋଡ଼ି ହୋଇଥିଲେ କଟକରେ 6th ବାଟାଲିୟନ୍ର ସିପାହୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି ସେ ନେଇ ଅଧିକ ସୂଚନା ଦେଉଥିଲେ ସମସ୍ତଙ୍କୁ ଧନ୍ୟବାଦ